ମାନଙ୍କୁ ଏର ଉଦ୍ଦେଶ୍ୟ ଏବଂ ଯେଉଁ ପରିକଳ୍ପନା କରିଛନ୍ତି ତାଙ୍କୁ ଆମେ ଜଣାଇବା ଧନ୍ୟବାଦ ଓ କୃତଜ୍ଞତା। ଆଗାମୀ ଦିନରେ ଏଇଟା ବହୁତ ବଡ଼ ଆକାର ହେବ। ମୁଁ ଭାବୁଛି ଆଜି ତ ଆରମ୍ଭ ହେଉଛି, ପୁଣି ଆଉ 5 ଦିନ ଚାଲିବ। ଆଜି ମୋର ସୌଭାଗ୍ୟ ଡାକିଛନ୍ତି ଆପଣମାନେ ଏଭଳି ଏକ ସାରସ୍ୱତ ସନ୍ଧ୍ୟାକୁ। ମୋର ରହିବ କୃତଜ୍ଞତା ଏବଂ ଧନ୍ୟବାଦ। ଏବଂ ଏଇ ପୁସ୍ତକ ମେଳା ସଫଳତା ହେଉ, ଆଗାମୀ ଦିନରେ ଆଉ ତା ଲୋକପ୍ରିୟତା ବଢ଼ୁ ଏବଂ ଗୋଟେ ବିରାଟ ଆନ୍ଦୋଳନରେ ପରିଣତ ହେଉ। ଏ ଅଞ୍ଚଳରେ ଶିକ୍ଷାର, ଏ ଅଞ୍ଚଳରେ ସଂସ୍କୃତିର ବାର୍ତ୍ତା ରହୁ ଏବଂ ସମସ୍ତେ ଏହା ଗୋଟେ ବହୁତ ବଡ଼ ଆନ୍ଦୋଳନ ପଢ଼ିକରି ଗୋଟେ ନାଁ ରହିବ ବରପାଲି ପୁସ୍ତକ ମେଳା। ଧନ୍ୟବାଦ। ଜୟ ହିନ୍ଦ। ପରେ ସଭା ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଛି, ସାଂସ୍କୃତିକା। ତାକୁ ଆମ ବରପାଲିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବେଷଣ କରିବେ ଏବଂ ଆଗାମୀ ଦିନମାନଙ୍କରେ ଆମେ ଏ ଅଞ୍ଚଳର 2 ଜଣ ବିଶିଷ୍ଟ କବି, ଜଣେ ହେଉଛନ୍ତି ଭକ୍ତକବି କୃଷ୍ଣକର ଏବଂ ଆଉ ଜଣେ ହେଉଛନ୍ତି କବିପ୍ରାଣ ଖଗେଶ୍ୱର ସେଠ। ସେ 2 ଜଣଙ୍କ ନାମରେ 2 ସ୍ମୃତି ପୁରସ୍କାର ଏ ପୁସ୍ତକ ମେଳା ଅବସରରେ ପ୍ରଦାନ କରାଯାଏ ଏବଂ ଏଥର ପ୍ରଥମ କରି ଆରମ୍ଭ ହେଉଛି କୃଷ୍ଣକରଙ୍କର ସ୍ମୃତି ସମ୍ମାନ। ତାକୁ ଦେଉଛନ୍ତି ସେ ସମ୍ମାନଟି